ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଆମର ପଖାଳ ଖିଆ ପ୍ରୋସେସ୍ ଆରମ୍ଭ ହେବ। ଦେଖନ୍ତୁ, ଗ୍ୟାସ୍ରେ ଟମାଟୋ ପୋଡ଼ା ହେଲା, ତା ସହିତ ପାମ୍ପଡ଼। ପାମ୍ପଡ଼ଟା ଟିକେ ଜଳିଗଲା। ଏବେ ପଖାଳ କଂସା ଆସିଲା, ମିକ୍ସଚର୍ ଟିକେ, କାକୁଡ଼ି, ତା ସାଙ୍ଗକୁ ପାମ୍ପଡ଼, ଦହି ଆଉ ଜହ୍ନି ଆଳୁ ସନ୍ତୁଳା। ତାପରେ ଦହିକୁ ପଖାଳରେ ପକାଇକି ପଖାଳ ରେଡ଼ି କରାହେବ। ଏବେ ଲୁଣ ପଡ଼ିବ ସେଥିରେ। ଟିକେ ଲୁଣ ପକାଇକି ଶୁଖିଲା ଲଙ୍କା, ସନ୍ତୁଳାର ଶୁଖିଲା ଲଙ୍କାଟା ପଡ଼ିଲେ ବାସ୍ନା ଟିକେ ଭଲ ହୁଏ। ଏ ଟମାଟୋ ପୋଡ଼ା, ପିଆଜ, ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା। ଏବେ ଆମ୍ବୁଲ ପାଣି କରିବା। ରସୁଣ କୋଲା ଆଉ ପିଆଜ, କଞ୍ଚା ଲଙ୍କା, ଲୁଣ, ଆମ୍ବୁଲ ପକାଇକି ସେଇଟା ଗୋଟେ ଆମ୍ବୁଲ ପାଣି ପ୍ରସ୍ତୁତ ହେବ। କହିଲା ବେଳକୁ ଏକା ପାଟିରୁ ପାଣି ପଳେଇ ଆସୁଛି। ବଢ଼ିଆ ଲାଗିବ ଏଇଟା। ଅବଶ୍ୟ ଆଜିର ପାଗ ଟିକେ ଭଲ ନାହିଁ, ମାନେ ପଖାଳ ଖାଇବା ପାଇଁ ପାଗଟା ଟିକେ ଫିଟ୍ ନାହିଁ। ତଥାପି ଯେହେତୁ ଆମେ ଓଡ଼ିଆ, ପଖାଳ ଦିବସଟା ତ ପାଳନ କରିବା ନିହାତି। ବହୁତ ପଖାଳ ଖାଇବା ପାଇଁ ମନରେ ବହୁତ ଆଶା, ଆକାଂକ୍ଷା, ଲୋଭ, ମୋହ, ମାୟା ସବୁ। ବଢ଼ିଆ ଲାଗିବ ପଖାଳ। ଏବେ ଟମାଟୋ ପୋଡ଼ାଟା ଚକଟା ହେବ, ପାଣି ଟିକେ, ଲୁଣ ଟିକେ ପକାଇକି। ଭଲ ଲାଗିବ। ଏଇଟା ପୁରା ଫ୍ୟାଟ୍ ଫ୍ରି। ଆପଣ ଯେତେବେଳେ ଚାହିଁଲେ ଖାଇପାରିବେ। ଲୁଣ ଟିକେ ପକାଇବା, ଭଲ ଭାବେ ଚକଟି ଦେବାକୁ। ବଢ଼ିଆ ଲାଗିବ ଏଇଟା। ଏବେ ପଖାଳ ଖାଇବା। ଦହି ପଡ଼ିଛି ସେଥିରେ, ଶୁଖିଲା ଲଙ୍କା, ସନ୍ତୁଳାରେ ଶୁଖିଲା ଲଙ୍କା ଗୋଟେ ପଡ଼ିଛି, ଲୁଣ ପଡ଼ିଛି, ଭଲ ଲାଗିବ। କିନ୍ତୁ ଟମାଟୋ ପୋଡ଼ା, ମିକ୍ସଚର୍, କାକୁଡ଼ି, ପାମ୍ପଡ଼, ତାପରେ ଆସିଲା ଆମ୍ବୁଲ ପାଣି, ଜହ୍ନି ଆଳୁ ସନ୍ତୁଳା। ବହୁତ ବଢ଼ିଆ ଲାଗିବ, ଭଲ ଲାଗିବ। ଆଜିର ପଖାଳ ଦିବସ ତ ଆମେ ବଢ଼ିଆ ସେ ପାଳିଲୁ। ଆପଣମାନେ କେମିତି ପାଳିଲେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଧନ୍ୟବାଦ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।